ଯାତ୍ରାରେ ନାଟକ ପରିବେଷଣ ବେଳେ ଅନେକ ସମୟରେ ବିବାଦ ଦେଖିବାକୁ ମିଳିଛି। ଅନେକ ସମୟରେ କେତେକ ସିନ୍କୁ ନେଇ ଦର୍ଶକମାନେ ବହୁ ଉତ୍ତେଜିତ ହୋଇ ଉଠିଛନ୍ତି। ଆପଣମାନେ ଦେଖିଥିବେ ଯେ ଯାତ୍ରାରେ ଅଧାରୁ ବନ୍ଦ କରି ଦିଆଯିବା, କଳାକାରମାନଙ୍କ ଉପରକୁ ଚେୟାର ମାଡ଼ ହେବା, ବୋତଲ ମାଡ଼ ହେବା ଏଭଳି ଅନେକ ସିନ୍ ଦେଖିବାକୁ ମିଳିଛି। ଯେମିତିକି ବିଗତ ଦିନରେ ସିଂହବାହିନୀରେ ଯେତେବେଳେ କାହ୍ନା ରୋଲ୍ କରୁଥିଲେ ଏବଂ ସେ ଜଗନ୍ନାଥଙ୍କୁ ନେଇକି ଯେଉଁ କେତେକ ସିନ୍ ଥିଲା ତାକୁ ନେଇକରି ଉତ୍ତେଜନା ଦେଖାଦେଇଥିଲା। ଏବଂ ଯଦି ଦେଖିବା ଅନ୍ୟ କୌଣସି ବି ପାର୍ଟିରେ ହେଉ ଏବଂ କୌଣସି ବି ନାଟକରେ ହେଉ ସିନ୍କୁ ନେଇକରି ଅନେକ ସମୟରେ ବିବାଦ ହୋଇଥାଏ। ଦର୍ଶକମାନେ ଉତ୍ତେଜିତ ହୋଇପଡ଼ନ୍ତି। ଯେମିତିକି ରଙ୍ଗମହଲର ଏକ ନାଟକରେ ରାଜବୀରଙ୍କ ରୋଲ୍କୁ ନେଇକି ମଧ୍ୟ ଜଣେ ଦର୍ଶକ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ ଯେ ସେ ତାଙ୍କର ବାପା ମାଆଙ୍କୁ କେମିତି ଅତି ନିର୍ମମ ଭାବେ ବାଡ଼ଉଥିଲେ। ଏଭଳି ସମୟରେ କାହିଁକି ଏସବୁ ପ୍ରଶ୍ନ ବେଳେବେଳେ ମନକୁ ଆସେ ଯେ ଦର୍ଶକମାନେ କାହିଁକି ଏମିତି ଉତ୍ତେଜିତ ହୁଅନ୍ତି ଏବଂ ନାଟକରେ ଏଭଳି ସିନ୍ କ'ଣ ପାଇଁ ରଖାଯାଏ, ଧର୍ମକୁ ନେଇକି ହେଉ କିମ୍ବା ଜଗନ୍ନାଥଙ୍କୁ ନେଇକି ହେଉ। ଆପଣ ଯେଉଁ ଏ ଦୃଶ୍ୟ ଦେଖୁଛନ୍ତି ଏ ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଯାହା ଆମ ପାଖରେ ସୂଚନା ରହିଛି ଯାତ୍ରା ସ୍ୱର୍ଣ୍ଣମହଲରେ ଏ ନାଟକ ଯେତେବେଳେ ପରିବେଷଣ ହେଉଥିଲା ଗତ ସେପ୍ଟେମ୍ବର ମାସରେ ଏବଂ ଏ ସ୍ଥାନ ଥିଲା ସୋନପୁର ଜିଲ୍ଲାର ବାଉଁଆଶୁଣୀ ଏବଂ ଯିଏ ମଞ୍ଚରେ ଅଭିନୟ କରୁଛନ୍ତି ଆଗଧାଡ଼ିର ନାୟକ ସୁବାସ ବେହେରା ଏବଂ ନାଟକ ନାଁ ଥିଲା ଗୁହାରି ଶୁଣ ଦୀନବନ୍ଧୁ। ଏହି ନାଟକର ଏକ ସିନ୍କୁ ନେଇ ଦର୍ଶକଙ୍କ ମନରେ ବା ଦର୍ଶକଙ୍କ ମହଲରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଦର୍ଶକ ବୋତଲ ମାଡ଼ କରିଥିଲେ। ଏବଂ ଆପଣଙ୍କର ମନେ ଥିବ ବିଗତ ବର୍ଷରେ ସେହି ସୁବାସ ବେହେରାଙ୍କର ଏକ ନାଟକ ଯାହାକୁ ନେଇ ଧର୍ମକୁ ନେଇ ବିବାଦ ଦେଖାଦେଇଥିଲା ଏବଂ ଯେଉଁଠି ବି ନାଟକ ପରିବେଷଣ ହୋଇଥିଲା ଦର୍ଶକମାନେ ବୋତଲ ମାଡ଼ କରିଥିଲେ, ଚେୟାର ମାଡ଼ କରିଥିଲେ ଏବଂ ମାଡ଼ ମଧ୍ୟ ଯାଇକି ମାରିଥିଲେ ଯେ ଧର୍ମାନ୍ତୀକରଣକୁ ନେଇକି ଏବଂ ଅନେକ ସମୟରେ ଅନେକ ବିବାଦୀୟ ସିନ୍କୁ ନେଇକି ଡାଇଲଗ୍କୁ ନେଇକି ଏ ପ୍ରକାର ବିବାଦ ମୁଣ୍ଡ ଟେକୁଛି। सपोर्ट कले जाने मन अपोज कले जाने दुश्मन। तेबे विगत दिन में यू हुए तो कम थिला किंबा नथिला किंतु बारंबार एभली कहीं होउछि ए उपरे डायरेक्टर महासंघ बा राइटर महासंघ निहाती भाव में निष्पत्ति नेबा दरकार एवं दर्शक माने जानी सुनी एमिति करुछंती ना अलग किसी कारण थाई पारे। तेणु एभली विवाद जे जनमानस उपरे यात्रा दर्शकों महल रे बा सेमानक मन उपरे यह प्रभाव पकाउछि। ब्यूरो रिपोर्ट समाज लाइव।